ବାଲେଶ୍ୱର ଜିଲ୍ଲା ସର ବାଗୁଡ଼ି ସ୍ଥିତ ସିଟି ସ୍କୁଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀମାନେ ସିଟି ସ୍କୁଲରେ ଥିବା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 10 ଗୋଟି ଅଭିଯୋଗ ଥିବାବେଳେ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷାଙ୍କ ବଦଳି ଦାବି କରିଛନ୍ତି। 10 ଗୋଟି ଅଭିଯୋଗ ମଧ୍ୟରେ ମୁଖ୍ୟ ଅଭିଯୋଗ ରହିଛି, ସ୍କୁଲର ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ନିର୍ଯାତନା ଦେଉଥିବାର ଅଭିଯୋଗ ରହିଛି। ବାଲେଶ୍ୱର ଜିଲ୍ଲା ସରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।